ସାରା ଭାରତରୁ ବିଭିନ୍ନ ପ୍ରଦେଶରୁ କବି ସାହିତ୍ୟିକ ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷ ଆସିଛନ୍ତି ଆଜିର ସଭାକୁ ଶ୍ରୀଯୁକ୍ତ ମାଧବ କୌଶିକଜୀ ଯିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ କେନ୍ଦ୍ର ସାହିତ୍ୟ ଏକାଡେମୀର ସେ ଆସି ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ଆମର ବହୁ ବିଶିଷ୍ଟ ବକ୍ତାମାନେ ଆସିଛନ୍ତି ତାଙ୍କ ସହିତ ସେମାନଙ୍କର ମହାନୁଭବତାରେ ଇଏ କାର୍ଯ୍ୟକ୍ରମଟି ଆଜି ସମ୍ପନ୍ନ ହୋଇଛି ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ଅତି ପୁରାତନ ଭାଷା ଓଡ଼ିଆ ଭାଷା ସହିତ ଅନ୍ୟ ଭାଷା ଗୁଡ଼ିକୁ କେଉଁଭଳି ଭାବରେ ଆମେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିବା ଏବଂ ଅନ୍ୟ ଭାଷା ସହିତ ଆସିବା ପରେ ଓଡ଼ିଆ ଭାଷା ବି ସମୃଦ୍ଧ ହେଉ ଅନ୍ୟ ଭାଷା ର ଯେଉଁମାନେ ଆସିଛନ୍ତି ଲେଖକ କବିମାନେ ଓଡ଼ିଆ ଭାଷାର ସାହିତ୍ୟ ସଂସ୍କୃତି ପ୍ରକାଶନୀ ବିଷୟରେ ଜାଣନ୍ତୁ ଏବଂ ବହୁତ ଗୁଡ଼ିଏ ପୁସ୍ତକ ମଧ୍ୟ ଆଜି ଲୋକାର୍ପିତ ହୋଇଛି ସେଥିରେ ଓଡ଼ିଆରୁ ଅନ୍ୟ ଭାଷାକୁ ହେଇଛି ଏବଂ ଅନ୍ୟାନ୍ୟ ଭାଷାରୁ ମଧ୍ୟ ଓଡ଼ିଆ ଭାଷାକୁ ଅନୁବାଦ ହୋଇଛି ଅନୁବାଦ ସାହିତ୍ୟର ପ୍ରାସଙ୍ଗିକତା ସମ୍ବନ୍ଧରେ ମଧ୍ୟ ଆଜି ଆଲୋଚନା ହେଉଛି ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆଶା କରିବି ଯେ ଦୁଇ ଦିନ ଧରି साहित्य सभा लिटरेचर फेस्टिवल निश्चित भाव सफल है जो मैंने भी एटारे जो दी से मानक मुझे धन्यवाद जनाऊँ कृतज्ञता ज्ञापन एवं यह आज उद्घाटित है दिन धरी यह चल